ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଓଡ଼ିଆ 24 ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ କେନ୍ଦ୍ର ସରକାର ଏଇ ମାସର 28 ତାରିଖ ଜୁଲାଇରେ ପିଏମ୍ କିଷାନ ଟଙ୍କା ଦେବା ପାଇଁ ଘୋଷଣା କରିଦେଇଛନ୍ତି। ଯଦି ଆପଣଙ୍କର ବି ପିଏମ୍ କିଷାନର ତାଲିକାରେ ନାମ ଲିଷ୍ଟ ଅଛି, କିନ୍ତୁ ଆପଣ ପଇସା ପାଇପାରୁନାହାନ୍ତି, ତାହେଲେ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଗୁଗୁଲ୍ କ୍ରୋମ୍ ଆପ୍ଟିକୁ ଓପନ୍ କରି ନିଅନ୍ତୁ। ଓପନ୍ କରିସାରିଲା ପରେ ସର୍ଚ୍ଚ ବକ୍ସରେ ପିଏମ୍ କିଷାନ ସମ୍ମାନ ନିଧି ଟାଇପ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ପିଏମ୍ କିଷାନର ଗୋଟିଏ ୱେବସାଇଟ୍ ଆସିଛି। ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ତଳକୁ ସ୍କ୍ରୋଲ୍ କରନ୍ତୁ ଆଉ ଏଠାରେ ଦେଖନ୍ତୁ, ନୋ your ଷ୍ଟାଟସ୍ରେ ଏଠାରେ କ୍ଲିକ୍ କରିସାରିଲା ପରେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ ଆଉ ଏଠାରେ ମାଗିଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା। ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ ନୋ your registration ନମ୍ବରରେ କ୍ଲିକ୍ କରନ୍ତୁ। ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ତ ଏଠାରେ ମାଗିଛି ମୋବାଇଲ ନମ୍ବର ଆଉ ଆଧାର ନମ୍ବର। ଆପଣ ଆଧାର ନମ୍ବରରେ କ୍ଲିକ୍ କରିକି ଆଧାର ନମ୍ବର ଏଣ୍ଟର କରିନିଅନ୍ତୁ ଏବଂ କ୍ୟାପଚା କୋଡ଼୍ ମଧ୍ୟ ଏଣ୍ଟର କରନ୍ତୁ। ଗେଟ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ ଓଟିପି ଯିବ। ସେଇଟାକୁ ଆପଣ ଏଠାରେ ଦେଇଦିଅନ୍ତୁ ଏବଂ ଗେଟ୍ ଡିଟେଲ୍ସରେ କ୍ଲିକ୍ କରି ନିଅନ୍ତୁ। ତାପରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ପାଇଯିବେ। ଏଇଟାକୁ, ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିକି ପୁଣି ଥରେ ଆଉ ନୋ your ଷ୍ଟାଟସ୍କୁ ଆସନ୍ତୁ। ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ପାଇଥିଲେ ରେଜିଷ୍ଟ୍ରେସନ୍ ନମ୍ବର, ସେଇଟାକୁ ଏଠାରେ ପେଷ୍ଟ କରିଦିଅନ୍ତୁ ଏବଂ କ୍ୟାପଚା କୋଡ଼୍ଟିକୁ ଫିଲ୍ କରି ଗେଟ୍ ଡାଟାରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଇଣ୍ଟରଫେସ୍ ଦେଖେଇବ। ଏଠାରେ ଇଲିଜିବିଲିଟି ଷ୍ଟାଟସ୍ ଦେଖନ୍ତୁ। ଆପଣଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଇ କେୱାଇସି ୟେସ୍ ଅଛି ଏବଂ ଆଧାର ସିଡ଼ିଂ ମଧ୍ୟ ୟେସ୍ ଅଛି, ତାହେଲେ ଆପଣଙ୍କ ଖାତାକୁ ନିଶ୍ଚୟ ଟଙ୍କା ଆସିବ। ଯଦି ଆପଣଙ୍କ ଷ୍ଟାଟସ୍ରେ ଏମିତି ଦେଖାଉଛି, ଲ୍ୟାଣ୍ଡ ସିଡ଼ିଂ ନୋ ଆଉ ଆଧାର ସିଡ଼ିଂ ନୋ ଆଉ ଇ କେୱାଇସି ମଧ୍ୟ ନୋ ଲେଖିଛି, ତାହେଲେ ଆପଣଙ୍କ ପାଖକୁ ଟଙ୍କା ଆସିବ ନାହିଁ। ଯଦି ଏଇସବୁ ଜିନିଷ ନୋ ଅଛି, ତାହେଲେ ଆପଣମାନେ ସିଏସ୍ସି ସେଣ୍ଟର ଯାଇକି ଏହାକୁ ୟେସ୍ କରାନ୍ତୁ। ସେଇ ତିନୋଟି ଜିନିଷ ୟେସ୍ ହେଲେ ଆପଣଙ୍କ ଖାତାକୁ ପଇସା ଆସିବ, ନହେଲେ ଆସିବ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ର ନୋଟିଫିକେସନ୍ଟିକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।